ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ ମହାପ୍ରଭୁ ଦାରବୀତ ଅନୁଧାରଣ କରି ଯେଉଁ ଲୀଳା କରୁଛନ୍ତି ଖାଲି ମନୁଷ୍ୟ ପାଇଁ ନୁହଁ ସେ ମଧ୍ୟ ଉଦ୍ଭିଦ ଜଳଚର ଥଳଚର ପାଇଁ ସମସ୍ତଙ୍କ ପାଇଁ ମଧ୍ୟ ସମାନ ସମସ୍ତଙ୍କୁ ମଧ୍ୟ ରକ୍ଷା କରିଥାନ୍ତି ଯାହାକି ନା ଜଗନ୍ନାଥ ଜଗତର ନାଥ ସେ ମନୁଷ୍ୟ ହେଉ ବା ପଶୁ ହେଉ ବା ପକ୍ଷୀ ହେଉ ସମସ୍ତଙ୍କୁ ସେ ଉଦ୍ଧାର କରିଥାନ୍ତି ସେଥିପାଇଁ ଗଜରାଜ ମଧ୍ୟ ଡାକ ଦେଇଥିଲା ତା କଥା ଶୁଣିଥିଲେ ଯିଏକି ଭାଗବତର ବର୍ଣ୍ଣନା କରାଯାଇଛି ଯିଏକି ମହାପ୍ରଭୁ ବରୁଣ ନାମକ ଯେଉଁ ହ୍ରଦ ଥିଲା ସେଇ ହ୍ରଦ ଭିତରେ କ'ଣ କରିଛନ୍ତି ନା ଗଜ ପ୍ରବେଶ କରିଛି ତୃଷ୍ଣା ଆତୁରରେ ସେ ତା'ର ଶୋଷକୁ ମେଣ୍ଟେଇବା ପାଇଁ ପାଣି ପିଇବା ପାଇଁ ଯାଇଛି ବରୁଣ ହ୍ରଦକୁ ସେଇ ହ୍ରଦରେ ଯେତେବେଳେ ପ୍ରବେଶ କରିଛି ସେଠି କ୍ରୁର ନାମକ ଏକ ଯିଏକି କୁମ୍ଭୀର ନାମ କୁମ୍ଭୀର ବାସ କରୁଥିଲା ସେତେବେଳେ ଦେଖିଛି ଗଜକୁ ଗଜର ପଦକୁ ଧରି ନେଇଛି ମୁଖ ମାଧ୍ୟମରେ କେମିତି ତାକୁ ଆଘ୍ରାଣ କରିବ ତାକୁ ଭୋଜନ ଭୋଜନ ମାଧ୍ୟମରେ ପ୍ରବେଶ କରିବ ସେତେବେଳେ ଗଜ ମଧ୍ୟ ବହୁତ ପ୍ରଚେଷ୍ଟା କରିଛି କେମିତି ସେ କୁମ୍ଭୀରର କବଳରୁ ରକ୍ଷା କରିବା ପାଇଁ ସେତେବେଳେ କ'ଣ କରିଛି ନା ବହୁତ ଚେଷ୍ଟା ପରେ ସେ ଆଉ ପାରିନି ଆସ୍ତେ ଆସ୍ତେ କୁମ୍ଭୀରର ମୁଖ ଭିତର ଗୋହର ଭିତରକୁ ପ୍ରବେଶ କରି ଚାଲିଛି ସେତେବେଳେ କ'ଣ କରିଛି ନା ଗଜ ମହାପ୍ରଭୁଙ୍କୁ ଆତୁର କଣ୍ଠରେ ଡାକିବାକୁ ଲାଗିଛି ତା'ର ଯେଉଁ ଶୁଣ୍ଡକୁ ଉର୍ଦ୍ଧ୍ୱମୁଖ କରିକି ଯେମିତି ମହାପ୍ରଭୁଙ୍କୁ ବାହୁ ଦୁଇ ବାହୁ ଟେକିକି ଡାକନ୍ତି ସେହିଭଳି ତା'ର କ'ଣ କରିଛି ନା ଯେଉଁ ଶୁଣ୍ଢକୁ ଉପରକୁ ଟେକିକି ମହାପ୍ରଭୁଙ୍କୁ ଡାକିଛି କ'ଣ କହୁଛନ୍ତି ସେଥିପାଇଁ ସାଲବେଗ କହିଛନ୍ତି ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ ଚକ୍ର ପେଶୀ ନକ୍ର ନାସି ଉଦ୍ଧାରିଲ ଆପଣ ଆହେ ନୀଳ ଶୈଳ ସେତେବେଳେ ମହାପ୍ରଭୁ କ'ଣ କରିଥିଲେ ନା ଦୌଡ଼ି ଆସିଥିଲେ ଭକ୍ତକୁ ରକ୍ଷା କରିବା ପାଇଁ ଗଜକୁ ଉଦ୍ଧାର କରିବା ପାଇଁ ସେତେବେଳେ ମହାପ୍ରଭୁ ଲକ୍ଷ୍ମୀଙ୍କୁ ମଧ୍ୟ ସାଙ୍ଗରେ ଆଣିଥିଲେ ଆଉ ଗରୁଡ଼ ପକ୍ଷୀ ଉପରେ ବସିକି ଆସିଥିଲେ ସେଇ ପ୍ରତୀତ କରିବା ପାଇଁ ମହାପ୍ରଭୁ ଯେତେବେଳେ ମାଘ ପୂର୍ଣ୍ଣିମା ଦିନ ଜଗନ୍ନାଥ ମଧ୍ୟ ସେ ଗଜ ଉଦ୍ଧାର ବେଶ ହୋଇଥାନ୍ତି ଆଉ କେମିତି ଦେଖାଯାଉଥାଏ ଭକ୍ତ ଯେମିତି ଭାବିଥାଏ କେମିତି ଦେଖାଯାଉଥାନ୍ତି ତା'ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରକଟିତ କରିଥାନ୍ତି ସେବାୟତମାନେ କ'ଣ କରିଥାନ୍ତି ଯେତେବେଳେ ଦୀପର ଧୂପ ସରିଯାଇଥାଏ ମହାପ୍ରଭୁଙ୍କର ମୈଲମ ହୋଇସାରିଲା ପରେ ମହାପ୍ରଭୁଙ୍କର ଲୁଗା ପିନ୍ଧି ସାରିଲା ପରେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ଖଚା ହୋଇଥାଏ ତା ଦେହରେ କ'ଣ ଦେଖିବାକୁ ମିଳିଥାଏ ନା ଏକ ଗରୁଡ଼ ଯିଏକି ଦୁଇ ପକ୍ଷୀ ମେଲାଇ ଉଡ଼ୁଥିବାର ପ୍ରତୀତ ହୁଏ ତାପରେ କିଏ ବସିଥାନ୍ତି ନା ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ଭାବରେ ବସିଥାନ୍ତି ଚାରି ହାତ ଯିଏକି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥାନ୍ତି ଆଉ କୂଳରେ କିଏ ମହାଲକ୍ଷ୍ମୀକୁ ସାଙ୍ଗରେ ନେଇ ଆସିଥାନ୍ତି ଭକ୍ତକୁ ଉଦ୍ଧାର କରୁଛନ୍ତି ସେତେବେଳେ ମହାଲକ୍ଷ୍ମୀ ଦେଖିବେ ଆପଣ ଭକ୍ତଙ୍କୁ ଏତେ ଶ୍ରଦ୍ଧା କରନ୍ତି ଏତେ ଇଏ କରନ୍ତି ମୁଁ କାଇଁ ଜାଣିନି ସେତେବେଳେ ମହାଲକ୍ଷ୍ମୀଙ୍କୁ ମଧ୍ୟ ସାଙ୍ଗରେ ନେଇଥାନ୍ତି ତାହା ମଧ୍ୟ ପ୍ରତୀତ ହୋଇଥାଏ ଆଉ କ'ଣ ନା ବଳଭଦ୍ର ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଛିଡ଼ା ହୋଇଥାନ୍ତି ଆଉ ସୁଭଦ୍ରା କ'ଣ କରିଥାନ୍ତି ନା ଯେମିତି କୃଷ୍ଣ ଛନ୍ଦିରେ ବସିଥାନ୍ତି ସେହିଭଳି ଦୁଇ ହାତରେ ଏକ ପଦ୍ମ କଢ଼ିଟିଏ ଧରିକି ସୁଦର୍ଶନ ସୁଭଦ୍ରା ମଧ୍ୟ ସେହିଭଳି ପ୍ରତୀତ ହୋଇଥାନ୍ତି ଆହୁରି କ'ଣ ତଳେ ଗଜ ଥାଏ କୁମ୍ଭୀର ମଧ୍ୟ ଥାଏ ଉର୍ଦ୍ଧ ବାହୁ ଲମ୍ବେଇ ମଧ୍ୟ ଗଜଟିଏ ସ୍ତୁତି କରୁଥାଏ ଏହାକୁ ଯିଏ ଦର୍ଶନ କରେ ନା ତା'ର ସାଯୁଜ୍ୟ ମୁକ୍ତି ନିହାତି ହୋଇଥାଏ ଆଉ ଭକ୍ତିଭାବ ସ୍ୱତନ୍ତ୍ର ଜାଗ୍ରତ ହୋଇଥାଏ କାହିଁକିନା ମନୁଷ୍ୟ ଭକ୍ତି କରନ୍ତି ମହାପ୍ରଭୁ ଆସନ୍ତି ସେ କଥା ସମସ୍ତେ ଜାଣିଛନ୍ତି ଦେବତା ଭକ୍ତି କରନ୍ତି ଦେବତା ଡାକନ୍ତି ସିଏ ମଧ୍ୟ ଆସିଛନ୍ତି ଯିଏକି ପଶୁ ଏକ ଭକ୍ତିରେ ମହାପ୍ରଭୁଙ୍କୁ ଡାକିଲା ତା'ର ଆତୁର କଣ୍ଠରେ ମହାପ୍ରଭୁ ଆସିକି ତାକୁ ରକ୍ଷା କଲେ ଏହାଠାରୁ ଆଉ କ'ଣ ଭକ୍ତିର ଏହି ହେଉଛି ପରାକାଷ୍ଠା ଆହୁରି ମଧ୍ୟ ଲେଖାଯାଇଛି ଭାଗବତରେ ଏହି ଗଜ ଉଦ୍ଧାର ବା ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ଯିଏ ଏହି ଦିନରେ ପାଠ କରିଥାଏ ମହାପ୍ରଭୁଙ୍କ ଆଗରେ ସେ ନିଜେ ତ ମୁକ୍ତି ହୋଇଥାଏ ଆଉ ତା'ର ଜନ୍ମ ଜନ୍ମାନ୍ତର ସମସ୍ତ ମୂର୍ଖତା ଦୂର ହୋଇଯାଇଥାଏ ଭକ୍ତିଭାବ ସ୍ୱତନ୍ତ୍ର ଜାଗ୍ରତ ଥାଏ ଆଉ ସଂକଳ୍ପ ମଧ୍ୟ ନେଇ ଆଉ କାହାର ମଧ୍ୟ ପାଇଁ ମଧ୍ୟ ନାମଗୋତ୍ରରେ ମଧ୍ୟ ଯଦି ଗଜଉଦ୍ଧାର ସ୍ତୋତ୍ର ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ପାଠ କରାଯାଏ ତା'ର ମଧ୍ୟ ମୁକ୍ତି ହୋଇଯାଇଥାଏ ବୋଲି କୁହାଯାଇଛି ପୁରାଣ ମତରେ ଆଉ ଏଇଥିପାଇଁ ଗଜଉଦ୍ଧାର ବେଶକୁ ନିହାତି ଦର୍ଶନ କରିବା ଦରକାର ଆଉ ମହାପ୍ରଭୁଙ୍କୁ ସେଦିନ ଆତୁର କଣ୍ଠରେ ମୋତେ ଭକ୍ତଟିଏ କରିଦିଅ ଆଉ ମୁଁ ଆପଣଙ୍କର ସେବାରେ ଲାଗିବି ଯେକୌଣସି ହେଲେ ସେବାରେ ଲାଗିପାରିବି କାହିଁକିନା ଗଜ ଲାଗିପାରିଲା ଆଉ ମୁଁ ମନୁଷ୍ୟ ହେଇକି ଲାଗିପାରିବିନି ନିହିତ ନିଶ୍ଚିତ ଭାବରେ ମହାପ୍ରଭୁ ରକ୍ଷା କରିବେ ଆଉ ଗଜ କଥା ଶୁଣିଲେ ଯେମିତି ଆମମାନଙ୍କ କଥା ନିଶ୍ଚିତ ଶୁଣିବେ